आज शुणा उपन्यास परजा। उपन्यासिक गोपीनाथ महांती। भाग पंचम। अधराति आहुरी थरे जिली धांगड़ी बसा घर उठी चलीगला। काजड़ी को घमाघोट निद। बांक जह्नटा ओस्त गछरे केनी केनी डाल उहाड़ू नुआ होई सेतेबेले मुंड टेकुची। कुहुड़ीरू अंधार कटि जाई झरी पड़ुछि जह्न आलुअर अणु ठीक धूली परी। गोरुपल बाहुड़ा बेलर धूलीपली। जंगल शोइछि। अंधार आलुओ आउ कुहुड़ी मिसी हो जाइछि गोटिए स्वप्न। शीत को न मानी निशबत रातिरे जिली चली आसिला। धांगड़ी बसाखरे आखिरे निद पोषे नहीं। शोई शोई कहार थिरी थिरी डाक जेपरी से शुणिथिला। पदाकु आसी देखिला केही कुआड़े नाही। छन छन हुई अंधार कणरू जुळु जुळुकुआ पोक गोटा गोटाऊ किए आसी पछआड़ू तार आखि उपरे हाथ पापुली पकई पछकू ताकू झिंकी नेला। तापरे जिली चाही देखिला गुड़ाए लुगा कमथा घोरी हुई बागला। से ओस्त गछर छापी छापिका छाई तले गोटाए पाखकू दुहे मिसी उठीगले। बड़ पथर चट्टाण उपरे जाई बसी रहिले। ओस्त गछको घेरे हुई छोट गाँटी। घर घरके ताटी पड़ी सान सान बखुरी गुड़िए। पाखकू पाख लागी लागी होई कुकुर आ मनीष निआ उन्हेई पाखे सेतेबेलकू शोई पड़िछंती। धांगड़ी बसा घरू आ गोटे किए उठी आसिला ओ धांगड़ा बसा घरू आउ जणे किए। सेमाने मध्य एकाठी मिसी अलगा होई गोटे पाखकू गले बाहारी। केही काहारिकू प्रश्न पचारि नाही। जिली आउ बागला सेठी बसी रहिले एकाठी। बागला पचारिला, दिन बेले जंगल को आसुन हो कहीं? जिली कहला, दिन जाक कर धंदा, तू कौन जानू नाहु? जेतेबेले टिके फुर्सत मिलिले घरे बुली आउ मांडिया आउ तार मोटे देखा नहीं। दुहे दुख सुख हेले धांगड़ा आउ धांगड़ी। जिली कहला, चल आमे पळेई जिबा, केते दिन एपरि रहिथिबा? बागला गेल करी कहला, पळेबाकू कौन मोर मन हुए नाई रे टोकी? तेबे जिली कहला, तेबे आउ कौन? हाँ, तूटा सेहीपरि सबुदिने। जिली अभिमान करी मुह बुलेई नेला, नाही तोर खाली सबु कथा ऊपर मुहरे, असल कथा पकाइला बेलकू तू तोर बाट उंडिबू। बागला जिली को आहुरी गेल करी तार अभिमान भांगिबाकू चेष्टा करी कहला, अरे टोकी, जीवू तो तू दिने, किंतु आज जदि पळेबा काले सकाळे भाई बंधु धरी तोर बाप जाई कहब, दे झोला टंका 3 कोड़ी मोड़ दबुटी। झोला टंका नदेले बाहाघर आमर कि प्रकार हेब ओ बाहाघर नहेले तोर कौन सुविधा हेब कहलु भला? काहेकि तबे अनेई बसिछु? रेंगू परजार कौन पैसा अभाव? झोला टंका केईटा देई दबाकू? 3 कोड़ी कि 2 कोड़ी टंका पाखरे पड़िछि कोड़ीरे टोकी? तेबे आउ काहेकि एते सुहाग देखौछु बागला? नीति नीति खाली भूलौछु सेना तू। टंका केईटा देईदेले तोर पानी रे पड़िब नाई केबे। तो घरे ए अधिकारी साइब मानक माइकिनिया परी बसी खाती नहीं मु, जानिलु? हौ, तोर स्नेह खूब जଣା पड़ीगला, मु जाउछि। शेष कथा दीपद आड़को जिली पाटी थरे थरे कांदी पकाला। केते टंका कौन एसबुर हिसाब? तरुण तरुणीकर भल पाइबार आखिरे दिशा पड़े नहीं सते। से खाली भाबिला, एई जाहापाई दिन राति तार झुरी झुरी भाबी भाबी कटुची। से ताकू नीति खाली छळे छळे खेलुची। बाहाइबाकू इच्छा देखौ नहीं आदौ। बागला कौन कथा कही ताकू भूलेला। पुरुषर वज्र बंधन रे जिली तर्कर कथा भूलीगला। स्पर्शर सुख मनर अभिमान को भसाई नहीं गला केउ आड़े। जिली आखि खोसी देला। गला बेले नरम गलारे जिली पुणी पचारिला, केबे नेउछु बागला? आहुरी थरे देहर उषोम प्राण पुलकर देई बागला भरसा देला, खूब चंचल नेउछि जिली, एमिति अमनिष पाइलु मते? खाली पुष मासर ए पाचिला फसल दीटा को आशा, तापरे टंका जदि न मिले गोती पछे जीबी तते नेबी। गोती काहेकि जीवु बागला? से जहा हब पछ कथा, माघर तिथिरे ही तते नहीं जीबी। आहुरी थरे सेमाने भेटिले। तापरे बागला फेरीगला धांगड़ा बसा घर को। जिली धांगड़ी बसा घर को फेरीगला।
ଜିଲି ଭାବି ଭାବି କଲା, ବର୍ଷକେ ବାହାଘର ପାଇଁ ପରଜା ଲୋକର 4ଟା ମାସ ମାଘ, ଫଗୁଣ, ଚୈତ୍ର ଆଉ ବୈଶାଖ। ହୁଏତ ଚୈତ୍ର ପରବର ମଉଛବ ବେଳକୁ ଚୈତ୍ର ନାଚରେ ବାଗ୍ଲା ଥିବ ତାର ବର ହୋଇ। ଏଇ ଆସନ୍ତା ଚୈତ୍ର ମାସରେ ତାର ଘର, ତାର ନିଜର ଘର, ତାର ଆଉ ବାଗ୍ଲାର। ସେ ଘର କାମ କରିବ, ଜଙ୍ଗଲରୁ କାଠପତ୍ର ଆଉ କନ୍ଦା ଆଣିଯିବ। ବାଗ୍ଲାର ତାସ ବହିକୁ ଲାଉତୁମ୍ବାରେ ପୂରେଇ ନେଇଯିବ ଉଷୁମ ଉଷୁମ ମାଣ୍ଡିଆ ପେଜ। ଝୋଲାରୁ ସେ ମାଛ ଧରିବ, ଚେଙ୍ଗଛୁଆ, ଲୁଣ ଶାଗ ଆଉ ମାଣ୍ଡିଆ ଚୁନା ପକେଇ ତିଆରି କରିବ ସୁଆଦିଅ ଚକ୍ନା ତାର ବାଗ୍ଲା ପାଇଁ। ତାର ଘର, ତାର ନିଜର ଆଉ ବାଗ୍ଲାର। ବାଗ୍ଲା ଭାବି ଭାବି କଲା, ଏଥର ସେ ଝୋଲା ଟଙ୍କା ସଂଗ୍ରହ କରିବ, ପଛେ କୋତି ଯିବାକୁ ହେଉ। ଭାବି ଭାବି କଲା, କ୍ରମେ ଚିନ୍ତାର ପହିଲି ତାତି ଭାଙ୍ଗିଗଲା। ଆଖିରେ ଦିଶିଲା ବିଭାଘର ଆଉ ବନ୍ଧନ। ଗାଁର କେତେ ଧାଙ୍ଗଡ଼ି କତି ଲାଗି ଲାଗି ଦିଶିଗଲା ସବୁରି ମୁହଁ। ଚିନ୍ତାର ତାତି ସରିଆସିଲା। ବାଗ୍ଲା ଭାବି ଭାବି କଲା, ଝୋଲା ଟଙ୍କା, ବାହାଘର, ହଉ ଯେତେ ଦିନ ଚାଲୁଛି ଚାଲୁ। ପୁଣି ଥରେ ତାକୁ ଦୋଷୀ କରିଦେଇ ମନ ଗହୀରର ଚେତନା ଆଖି ଆଗେ ଆଗେ ଝୁଲାଇ ଧରିଲା ଜିଲିର ଲୁହ ଢଳ ଢଳ ମୁହଁ, ତାର କଅଁଳ ମୁହଁ, ତାର ଓଠ ଜଡ଼ିକ। ଆହୁରି କେତେ ମୁହଁ ବାଦ ବୁଦିଆ ହୋଇ ଦିଶିଗଲେ। ବାଗ୍ଲା ଶୋଇପଡ଼ିଲା। ପୌଷ ମାସକୁ ବର୍ଷା ନଥାଏ। ନୂଆ ବର୍ଷର ନୂଆ ଫସଲ ରଖିବା ପାଇଁ ସାହୁକାର ଘର ନୂଆ ଘର ତୁଆଳା ହୋଇଥାଏ। ବାପ ଶୁକ୍ରୁଜାନି ମେଞ୍ଚା ମେଞ୍ଚା କାଦୁଅ ତା ଉପରେ ଲଦି କାନ୍ଥ ତିଆରି କରୁଥାଏ। ପୁଅ ଟିକ୍ରାଜାନି ଥାଏ ବୁହାଳିଆଙ୍କ ସାଙ୍ଗେ। ଗୋତି ଆଉ ମଜୁରିଆ ମିଶି ଅନେକ ଲୋକ। ଭିନ୍ନ ଭିନ୍ନ ଜାଗାରୁ କାଦୁଅ ଭୁଆ ଲାଗିଥାଏ। ଟିକ୍ରା ଗୋଟାଏ ମେଞ୍ଚା ଆବରି ଠିଆ ହୋଇଥାଏ। ଚକଟା କାଦୁଅ ଟୋକେଇରେ ପୂରେଇ ଯେ ଆସୁଥାଏ ତା ମୁଣ୍ଡକୁ ଦେଇ ଦେଉଥାଏ। 5ଟି ଟୋକୀ ପାଳି କରି କାଦୁଅ ବୋହୁଥାନ୍ତି, କାମ ଲାଗିଥାଏ। ଟିକ୍ରାକୁ ବୟସ 19 ପୁରି 20 ଚାଲିବଣି। ଟିକ୍ରା ମର୍ଦ୍ଦ ହେଲାଣି। ଟୋକେଇରେ କାଦୁଅ ପୂରେଇ ମୁଣ୍ଡକୁ ଉଠେଇ ନେବାକୁ ଖୁବ୍ ଗର୍ବ ତା ମନରେ ହୁଏ। ଅକାରଣରେ ମନ ଭିତରଟା ଟହ ଟହ କରି ହସି ଉଠେ। ଏଇ ଟୋକୀମାନଙ୍କୁ ଧରି ଖେଳ ଖେଳିବାକୁ ମନ ହୁଏ। ଟିକ୍ରା କାମ କରେ। ବେଳେ ବେଳେ ୟାକୁ ତାକୁ ଚାହେଁ। କାହାର ମୁହଁରେ, କାହାର ଛାତିରେ, କାହାର ଦେହରେ ତାର ଦୃଷ୍ଟି କ୍ଷଣେ ଆଉଜି ଯାଇ ପୁଣି ଚାଲିଯାଏ। ମଙ୍ଗୁଳି ତାର କଟାସ ପରି ଆଖି ବୋଝ ନେବାକୁ ମୁଣ୍ଡ ନୁଆଇ ଦେଇ ଚିତ୍କାର ମୁହଁ ଆଡ଼କୁ ଓଠ ଗୋଜେଇ ଦେଇ ଫାଇଁ ଫାଇଁ ହସେ। ଟିକ୍ରା ଗଇଁ ସଇଁ ହେଉ ହେଉ ହସି ପକାଏ। କିସ୍ ଭେଣ୍ଡିଆ ହେଇଚୁରେ ତୁ? ବୋଝ ଟୋକେଇଟା ଏକା ହାତକେ ଲଦି ଦେବୁ, କ'ଣ ଖାଲି ଧଇଁ ସଇଁ ହୋଇଯାଉଛୁ? ଟିକ୍ରା ଓଠ କାମୁଡ଼ି କାମୁଡ଼ି ହସେ। ମଙ୍ଗୁଳି ଯାଏ, ରେନି ଆସେ। ଠିକ୍ ଡେଇଁ ଡେଇଁ ଆସେ। ଭାରି ହାଲୁକା ଚାଲି ତାର, ଆଉ ମୁହଁରେ ହସ ଛଳ ଛଳ। ବୋଝ ଲଦୁ ଲଦୁ କହେ, ମୋ ମୁଣ୍ଡରୁ ଫୁଲ ପେନ୍ଥାଟା ପଡ଼ିଗଲା, ଟିକିଏ ଖୋସି ଦିଅନ୍ତୁ ନାହିଁ ଟିକ୍ରା। ହଉ ଯା ଯା, ଫେରିଆ ଫୁଲ ଖୋସି ଦେବି। ଅଲସି ପରଜୁଣୀ ଆସେ। ବଡ଼ ଅଳସ ଗତି ତାର। ଯେତେଥର ସେ ମୁଣ୍ଡକୁ ବୋଝ ନେବାକୁ ଝାଙ୍କି ପଡ଼େ, ସେତେଥର ତାର ଦେହଟା ବାଜିଯାଏ ଟିକ୍ରା ଦେହରେ। ଡବ ଡବ ଆଖିରେ ଅନାଏ ଯେପରିକି କଳି ନିଏ ଟିକ୍ରାକୁ। ତାପରେ ଗୋଟିଏ ଗୋଟିଏ ଖୋଜ ପକାଇ ଚାଲିଥାଏ। ଏହିପରି ରେନି ଆସି ଝଗଡ଼ି ବସେ, ଦେ ମୋ ଫୁଲ ଦେ। ଟିକ୍ରା ଟିକିଏ ଖେଳି ବସେ। ରେନି ଉପରେ ପଡ଼ି ଝିଙ୍କି ଓଟାରି ହୋଇ ଫୁଲ ଛଡ଼େଇ ନେଇ ମୁଣ୍ଡରେ ଖୋସେ। ଠିଆ ହୋଇ ହୋଇ ଦେହ ଉପରେ ଲୁଗାଟା 10 ଥର ଫିଟେଇ 10 ଥର କଷି କରି ବାନ୍ଧେ। ଗାଳି ଦେଲା ଆଖିରେ ଟିକ୍ରା ଆଡ଼କୁ ଚାହିଁ କହେ, କ'ଣ କରିଦେଲୁ ଦେଖିଲୁ ମୋ ଲୁଗାପଟା। ତାପରେ ହସି ପକାଏ। ଟିକ୍ରାକୁ ସବୁ ଖୁସି ଲାଗେ ସେ ହିଁ ଯେପରି କାଦୁଅ ଢିପର ରଜା, ଆଉ ଏହିମାନଙ୍କ ଉପରେ ସେ ଅଧିକାରୀ। ରେନିକୁ ଟିକିଏ ଉଶ୍ୱାସ କରି ବୋଝ ଦିଏ, ଅଳସୀକୁ ଦିଏ ବେଶୀ। କାମ କରୁ କରୁ ଟୋକେମାନେ ଏକାଠି ଉଠୁପଡ଼ ଗଳାରେ ଗୀତ ମେଲି ଦିଅନ୍ତି। ଟିକ୍ରା କାଦୁଅ ଚକଟେ ଆଉ ଶୁଣେ। ତାର ବୟସ ହେଲାଣି। ସ୍ତ୍ରୀ ଜାତିକୁ ଭିନ୍ନ ଆଖିରେ କେଉଁଦିନୁ ସେ ଦେଖିଲାଣି, କିନ୍ତୁ ଏଣିକି ବେଶୀ ମନ ସେମାନଙ୍କ କତି ଘେନୁଛି। ଦେହ କ'ଣ ହୋଇଯାଉଛି ଯେପରି। ବାରମ୍ବାର ମନ ଭିତର ପାପ ଛୁଉଁଛି ଖାଲି। କିଏ ଯେପରି ନକ୍ସା କାଟି ବୁଝେଇ ଦେଉଛି କ'ଣ ତାର ଲୋଡ଼ା, କ'ଣ କଲେ ତା ମନ ଶାନ୍ତି ଓ କ'ଣ କିପରି କରିବାକୁ ହେବ। ମନେ ପଡ଼ୁଛି ନିଛାଟିଆ ଜଙ୍ଗଲ ମଝିରେ କେଉଁଠି ଅରାଏ ଥାନ, କେଉଁ ପଥର ଉଢ଼ାଳରେ, କେଉଁ ଗଛ ଉଢ଼ାଳରେ। ମନେ ମନେ ଖାଲି ମୟୂରର ଡାକ ଆଉ ଗୋଟା କେତେ ମୟୂରୀ।
ମଙ୍ଗୁଳି ଆସେ ଠିଆ ହୋଇ ହୋଇ ଦେହ କୁଣ୍ଡେଇ ହୁଏ କହେ, ଏ ଭେଣ୍ଡିଆ ତୋଠି କେତେ ଜୋର। ଆଉମାନେ ହସି ଉଠନ୍ତି। ଟିକ୍ରାର ମୁହଁ ଏଡ଼େ ଟିକିଏ ହୋଇଯାଏ। ଉଜାଣି ସାହସ ଦେଖାଇ ଗଳା ଥରେଇ କହେ, ଆ ଦେଖିବୁ। ସମସ୍ତେ ଆହୁରି ହସନ୍ତି। ଟିକ୍ରା ଆହୁରି ମଉଳି ପଡ଼େ। ଛାତିରେ ବାହା ଛକି ଦେଇ ପିଠି ଆଡ଼ କରି ଠିଆ ହୁଏ ଭୂତ ପରି। ରେନି ପୁଣି ଦୌଡ଼ି ଆସେ। କାନ୍ଧରେ ଦି ହାତ ଥୋଇ ହଲେଇ ଦେଇ କହେ, ହେ କାଦୁଅ ଦେ। ତେଣେ ସରି ଆସିଲା। ଟିକ୍ରା କଳ ପରି କାମ କରିଯାଏ। ଖାଲି ରକ୍ତ ଗୁଡ଼ାକ ତାତିଯାଇ ଘୋଡ଼ା ପରି ଛୁଟେ ଶିରା ପ୍ରଶିରାରେ। ଛାତି ଭିତରେ ଏକାଠି ଜମିଝୋଲାର ସୁଅ ମୁହାଁ ପରି କରି କଳରବ କରେ। କାନ ବାଁ ଭାଁ ହୋଇଯାଏ ଓ ଆଖିର କଳା ଆଉ ଉଜ୍ଜଳା ହୋଇ ଗୋଲ ଗୋଲ କଣ ଗୁଡ଼ାଏ ଉଡ଼ିଯିବାର ଦିଶେ। ପୁଣି ମନ ହୁଏ ଏଠୁ ଛାଟିପିଟି ହୋଇ ସେ ପଳେଇ ଯାଏ। ବୁଢ଼ା ଶୁକ୍ରଜାନି କାଦୁଅ ଉପରେ କାଦୁଅ ଥୋଇ ଆଉ ଗୋତିମାନଙ୍କ ପରି କାନ୍ଥ ଗଢ଼େ। ତାର କାମ ଭାରି ଚିକ୍କଣ। କାମରେ ଡୁବିଯାଇ ପାରେ ନାହିଁ ଶୁକ୍ରଜାନି। ବାରମ୍ବାର ପଛ କଥା ଗୁଡ଼ାକ ମନେ ପଡ଼େ। ସେ ନିଜେ ଦିନେ ସ୍ୱପ୍ନ ଦେଖୁଥିଲା ଯେ ଆପଣାର ଘର ସେ ଗଢ଼ିବ। ମାଣ୍ଡିଆର ଘର, ଟିକ୍ରାର ଘର, ତାର ଛୋଟ ସଂସାରର ସମସ୍ତେ ଲାଗି ପଡ଼ିଥାନ୍ତି କାମରେ। ଚାହୁଁ ଚାହୁଁ କାନ୍ଥମାନ ବଢ଼ି ଉଠିଥାନ୍ତା, କାଠ ପଡ଼ିଥାନ୍ତା, ମଥା ନ ଉଠିଥାନ୍ତା ଆଉ ତା ଉପରେ ପିରିଘାସର ଛାଉଣି। ଅନେକ କଥା ତ ଭାବି ରଖିଥିଲା ସେ, ଯାହା ହୋଇପାରିଲା ନାହିଁ। ପାହାଡ଼ ଆଖପାଖ ପଦାପଦର ଉପରେ ହାଲୁକା ହାଲୁକା ହଳଦିଆ ଅଳସୀ ଫୁଲ ଫୁଟି ଚିତ୍ର ହୋଇଥାଏ ହାଲୁକା ତୁଳିଲେ। ପାହାଡ଼ର ଢାଲୁରେ ଠୋପା ଠୋପା ଗୋରୁ ମଣିଷର ଗୋଠ। ସବୁ ସତେକି ଫାଙ୍କା ଫାଙ୍କା ପଡ଼ି ରହିଛି। ଦୃଶ୍ୟକୁ ଚାହିଁଲେ ମନଟା ଉଦାସ ହୋଇ ମିଳେଇ ଯାଉଛି ଫାଙ୍କା ଆକାଶରେ। ବର୍ଣ୍ଣର ଛଟା ନାହିଁ, ଭାବର ତୀକ୍ଷ୍ଣତା ନାହିଁ। ସବୁ ଉଦାସ ଆଉ ଶୂନ୍ୟ। ସବୁ ଧୂସର ଆଉ ପୁରୁଣା। କେତେ ପୁରୁଣା। ଶୁକ୍ରଜାନିର ଆଶା ଉଚ୍ଛ୍ୱାସ ମିଳେଇ ଯାଇଛି ଏ ଫମ୍ପା ଆକାଶରେ। ଆଉ ନାହିଁ କିଛି। ପାଖ ପାହାଡ଼ର ଢାଲୁରେ ଥିବା ଜଙ୍ଗଲରେ କିଏ ନିଆଁ ଲଗେଇ ଦେଇଛି। ଧୂଆଁ ଉଠୁଛି କୁହୁଳି କୁହୁଳିକା। ଆଉ କିଛି ନାହିଁ। ଶୁକ୍ରଜାନି ଫମ୍ପା ଆକାଶକୁ ଥରେ ଚାହେଁ, ମାଟି ମେଞ୍ଚାଏ ଲଦି ଦିଏ। ସାହୁକାରର କାନ୍ଥ ଉଠେ। କାମ ପାଖେ ଆଉ ଗୋଟିଏ ଲୋକ ବସି ବସି ଏପାଖ ସେପାଖେ ଅନାଇ ସାତ ପାଞ୍ଚ ଭାବେ। ସାହୁକାର ରାମ ବିଶେଇ। ଲକ୍ଷ୍ମୀଙ୍କ ଦୟାରୁ ତାର ଅର୍ଥ ଉଣା ନାହିଁ। କିନ୍ତୁ ତାର ନାନାଦି ଭାବନା। ଏଇଟା ହେବ ତାର ଗୋଲା ଘର, ତାପରେ ହୁଏତ ଆହୁରି କେତେ ଘର ତୋଳା ହେବ। ସେ ଟଙ୍କାକୁ ଗୌରିଣୀରେ ମାପେ, ଧାନକୁ ମାପେ ଶଗଡ଼ରେ। ଏଇ ତାର ଗାଁ ବଢ଼ୁଛି, ସମ୍ପତ୍ତି ବଢ଼ୁଛି, ନାଁ ବଢ଼ୁଛି। ଆଉ ଅଳସୁଆ ମୁଣ୍ଡରେ ବଢ଼ି ଉଠୁଛି ନାନା ପ୍ରକାରର ଯୌନ ବିକାର। କେତେ ସ୍ତ୍ରୀ ଲୋକ ସେ ଭୋଗ କରିଛି ତାର ସମାରି ନାହିଁ। କିନ୍ତୁ ପ୍ରବୃତ୍ତିରୁ ନିବୃତ୍ତି ଆସିନାହିଁ। ନୂଆ ମୁହଁଟିଏ ଦେଖିଲେ ଆପେ ଆପେ ଚିହିଁକି ଉଠେ। ମନ ପାଇଁ ତାର ଭାବନା ନାହିଁ। କାହାରି ଭଲ ପାଇବା ସେ ଚାହେଁ ନାହିଁ। ଦେହର ମୂଳରେ ତାର ଯୌବନ ପ୍ରବୃତ୍ତିର ତୌଲ। ବସି ବସି ସେ ଖରା ପୁହେଁ ଆଉ ପିଙ୍କା ଟାଣେ। ଆଉ କାମକରାଳି ଟୋକିଙ୍କୁ ଅନେଇ ରହେ ପାଣିଆ ପାଣିଆ ଆଖିରେ। ଓଠ ଭିଜିଯାଏ, ଆଖି ଶଗଡ଼ ଚକ ପରି ବୁଲେ। ଏ ପାଖରୁ ସେ ପାଖ, ସେ ପାଖୁ ଏ ପାଖ। ଆଖିରେ ଆଖି ପଡ଼ିଗଲେ କେହି କେହି ଟୋକି ଲଜ୍ଜା ଲୁଚେଇବାକୁ ହସି ପକାଏ। ତଳକୁ ମୁହଁ ପୋତି ହସି ପକାଇ ଦେହ ଥରାଇ ଦେଇ ଚାଲିଯାଏ। ରାମ ବିଶେଇ ହସେ ନାହିଁ। ଖାଲି ଗାରଡ଼ ପରି ଚାହେଁ। ଖାସୁର ଖାସୁର କରି ଦେହ କୁଣ୍ଡେଇ ହୁଏ। ଏଠୁ ସେଠୁ, ସେଠୁ ଏଠି ଚାହେଁ। ବସି ବସି ନିଶ ସାଉଁଳେ। ଶୁକ୍ରଜାନି ବିନୀତ ହୋଇ କହିଲା, ଘରକୁ 2 ଦିନ ଯିବି ସାହୁକାର। ସେଲ ଅର୍ଥାତ୍ ଛୁଟି ଦିଅ। ସାହୁକାର ଗରମ ହୋଇ ପଚାରିଲା, କାହିଁକି ଯିବୁ? ଶୁକ୍ରଜାନି କହିଲା, ଏଇ ଫୁସ୍ ମାସଟା କିନା ଟିକିଏ ଧାନ କଟାକଟି। ସାହୁକାର କହିଲା, ଯା ପାଇଟି କର। ସେଲ୍ ଫେଲ୍ ମିଳିପାରିବ ନାହିଁ। ଶୁକ୍ରଜାନି ଚୁପଚାପ ବସି କାମ କଲା। ସାହୁକାର ଅନେଇ ରହିଲା। ଅନେଇବାର ତାର ଆନନ୍ଦ। ଅଳସୀ ପରଜୁଣୀ ମୁଣ୍ଡକୁ ଟୋକେଇ ଉଠଉ ଉଠଉ ଟିକ୍ରା ପରଜା ଉପରେ ଅଜାଡ଼ି ହୋଇ ପଡ଼ିଲା। ଟିକ୍ରା ଦାଉ ସମ୍ଭାଳୁ ସମ୍ଭାଳୁ କଚି ହୋଇ ପଡ଼ିଲା କାଦୁଅ ଉପରେ। ମଙ୍ଗୁଳି ପରଜୁଣୀ କହିଲା, ଦେଖ କେଡ଼େ ଡିଣ୍ଡା ଅର୍ଥାତ୍ ଭେଣ୍ଡା ହେଇଛି ଏ ଟୋକା। କେମିତି ଅଣ୍ଟା ମୋଡ଼ି ହୋଇ ପଡ଼ୁଛି। ଦେଖ। ସମସ୍ତେ ହସି ପକାଇଲେ। ବେହିଆ ମୁହଁ କରି ଟିକ୍ରା ମଧ୍ୟ ଟିକେ ହସିଲା। 6 କୋଶ ଦୂରରେ ପୋଡ଼ାଗଡ଼ ହାଟ। ବୁଧବାର ଦିନ ସପ୍ତାହରେ ଥରେ। କିନ୍ତୁ ପ୍ରାୟ ସମସ୍ତେ ଯାଆନ୍ତି। ଗୋଟିଏ ହାଟ ପାଳି ବାଦ୍ ଯାଏ ନାହିଁ।
ଜଙ୍ଗଲ ମଝି ମଝି ଏହିପରି ଅନେକ ହାଟ ବସେ। ଆଉ 7 କୋଶ 8 କୋଶ ଦୂରରୁ ପାହାଡ଼ ଜଙ୍ଗଲ ଡେଇଁ ଲୋକ ଆସନ୍ତି। କିଣାଳି ବିକାଳି ଓ ଦେଖଣାହାରୀ ଦଳ। ସିଝା କନ୍ଦମୂଳ, ମକା, ଖଇ ଆଉ ବଣର ଫଳ ବାଟଯାକ ଖାଇ ଖାଇ ସେମାନେ ବକର ବକର ହୋଇ ଆସନ୍ତି। ବାଟ ବାଧେ ନାହିଁ। କେତେ ଭେଟାଭେଟି ହୁଏ, କେତେ ମନ ଉଲ୍ଲସା ମେଳ। ଏ ରାଇଜ ଓ ସେଇ ରାଇଜର କଥା ପୁଣି ସେମାନେ ଫେରିଯାଆନ୍ତି। ହାଟ ଲାଗିଥାଏ ହୋ ହା ପାଟି। ଗୁଡ଼ ଆଉ ମୁଢ଼ିରେ ତିଆରି ଖଜା 2 ପଇସା ପୁଅ ପାଇଁ ଘେନି ଯିବାକୁ 6 କୋଶ ଦୂରରୁ ଜିଲି ପରଜା ଆସିଛି। ଗାଁ ନାଇକର ସ୍ତ୍ରୀ ଆସିଛି ପଇସାକର ମାଟି ତେଲ କିଣି ନେବ। ତାକୁ ସେ 8 ଦିନ ଜାଳିବ। ପିତ୍ତଳ ତମ୍ବା ମିଶି ଅଳକାର ଦୋକାନ ପାଖେ ବହୁ ଧାଙ୍ଗଡ଼ିଙ୍କର ଠେଲା ଠେଲି। ପଇସାଏ 2 ପଇସା ମୂଲକୁ କେତେ ବଡ଼ ବଡ଼ ଅଳଙ୍କାର। ପାଖରେ କାଚମାଳି ଦୋକାନ ଓ କାଠପାନିଆ ପଇସିକିଆ ଆରସି। ବାଗ୍ଲା ଆସିଲା। ପେନ୍ଥାଏ ମାଳି ଓ 2ଟା ଆରସି ସେ କିଣି ନେଇ ଗଲା। 2 ହଳ ସବୁଥିରୁ। କାରଣ ଜିଲି କଥା ମନେ ପଡ଼ିଲେ କାଜଳିକୁ ସେ ପାସୋରି ପାରେ ନାହିଁ। ତା ନାଁ ନ ଭାବିଲେ ସୁଦ୍ଧା ଆପେ ଆପେ 2 ଯୋଡ଼ କିଣି ହୋଇଯାଏ। ଲୁଗା ଦୋକାନ ପାଖେ ଜିଲି ଏପାଖ ସେପାଖ ହେଉଥିଲା, କିନ୍ତୁ କିଛି ଫଳ ନାହିଁ। ମାଣ୍ଡିଆକୁ ସେ ହାଟକୁ ଆସିଲା ବେଳେ କେଉଁଆଡ଼େ ଦେଖି ନାହିଁ। ବୋଧେ ଲୁଗା ପାଇଁ ଜିଦି କରିଥିଲା ବୋଲି ମାଣ୍ଡିଆ ମୁହଁ ଲୁଚେଇ ଦେଲା। ତାର ପଛେ ପଛେ କାଉପର୍ଚା ଛାଇପରି ବୁଲୁଥାଏ, ଯେପରି ସେ କାହାକୁ କ'ଣ ଖୋଜି ବୁଲୁଛି। ଦଳ ଦଳ ଡେଙ୍ଗା ପାହାଡ଼ୀ ଡମଲୋକ ଆସନ୍ତି। ସେମାନେ ଖ୍ରୀଷ୍ଟିଆନ। ହାତରେ ହାତ ମିଳାଇ ଦେଇ ଦେହ ହାତ ଘଷି ତୁନିତାଲି ଚାଲିଯାଆନ୍ତି। କନ୍ଧ ଲୋକେ ଆସନ୍ତି। କାନରେ ଖୁବ୍ ବଡ଼ ବଡ଼ ଗୋଲ ଗୋଲ ତାର ମେଞ୍ଚାଏ ଲେଖା ଝୁଲେଇ। ନାନା ପ୍ରକାରର ଲୋକ ଆସନ୍ତି। ଏ ମଣିଷ ଗହଳିରେ ଜିଲିକୁ ଭାରି ଏକୁଟିଆ ଲାଗେ। ତାପରେ ବାଗ୍ଲାକୁ ଭେଟିଲା। ଭାରି ଖୁସିରେ ହସ ହସ ମୁହଁ କରି ଦୌଡ଼ି ଗଲାବେଳକୁ ପଛରେ କାଜଳି ଝିଙ୍କି ପକାଇଲା। ପଛ ବୁଲି ପଡ଼ି ଦିହିଁ ଦିହିଁକ ହସାହସି ହେଲେ। ତାପରେ ଜିଲି କହିଲା, ମୋ ଭାଇକୁ ଖୋଜୁଛି, କାହିଁ ଦେଖୁନାହିଁ ତ କେଉଁଠି? କାଜଳି କହିଲା, ସେ ଆଜି ଆସିଛି, ମୁଁ ଦେଖିଛି। ଜିଲି କହିଲା, ଦେଖ ମୋ ଆଖି ସିନା ଏଡ଼ିବ, ତୋ ଆଖି ଏଡ଼ିଯିବ କାହୁଁ? କାଜଳି ଦେହ ମୋଡ଼ି ଦେଇ ଚାଲିଗଲା। ପୁଣି ବାଗ୍ଲାକୁ ଦେଖି ଜିଲି ପଚାରିଲା, ମାଣ୍ଡିଆକୁ ଦେଖିଛୁ କିରେ? ବାଗ୍ଲା ହସି ପକାଇଲା। କହିଲା, ହଁ ହଁ ଦେଖିଛି, ସେ ଗଛ ଉହାଡ଼ରେ ବସି ବସି ଟିଣେ ମାଟି ତେଲ ବିକୁଛି ପରା। ଜିଲି ଆଶ୍ଚର୍ଯ୍ୟ ହେଲା। ମାଟି ତେଲ? ହଁ ଲୋ ହଁ, ଯାଉନୁ ଦେଖିବୁ। ଆଶ୍ଚର୍ଯ୍ୟ ହୋଇ ଟାପରାର ମାନେ କ'ଣ ହୋଇପାରେ ଭାବି ଭାବିକା ଚିଲି ଯାଇ ପହଞ୍ଚିଲା ଗଛ ସେପାଖେ। ସେଠି ଟିକିଏ ଗହଳି ଅଳ୍ପ। ଟିଣଟିଏ ଆଗରେ ଥୋଇଦେଇ ମୁଣ୍ଡରେ ବିରାଟ ଠେକା ମାରିଦେଇ ମାଣ୍ଡିଆ ଚାନି ବୋତଲଗୁଡ଼ିକ ଧରି ବସି ଆରାମରେ ପିଙ୍କା ଟାଣୁଛି। ଜିଲି କହିଲା, କିରେ? ମାଣ୍ଡିଆ ଚିହିଁକି ଉଠିଲା। କୁଆଡ଼େ କାହା ସାଙ୍ଗେ ଆସିଛୁ ଘର ଛାଡ଼ି ଦେଇ କହ ତ? କୁଆଡ଼େ ଆସିଛୁ? ଭାରି ସିଆଣିଆ ଏକା। ଲୁଗା ଖଣ୍ଡେ କିଣିଦେବୁ ବୋଲି ଲୁଚି ଲୁଚିକା ଏଠି ଆସି ପହଞ୍ଚିଛୁ। କହୁଛୁ କୁଆଡ଼େ ଆସିଛୁ? ଗରାଖ ଆସି ପହଞ୍ଚିଲେ। ଦେ ଦେ ଜାନି ପୁଅ, ଗୋଟେ କାଚ ଦେ। 2 ଅଣା ଥୋଇଦେଲେ। ମାଣ୍ଡିଆ ବୋତଲେ ଲେଖା ଥୋଇଦେଲା। ଢକ ଢକ ପିଇ ଦେଇ ପଳେଇଲେ। ବାଗ୍ଲା କଥା ମନେ ପକାଇ ଭାରି ବହେ ହସିଲା ଜିଲି। ଓଃ, ଏଇ ମାଟି ତେଲ ବିକା ହେଉଛି? ଆଚ୍ଛା, ବହୁତ ପଇସା କମେଇବୁଣି ତ? ଚାଲ ଖଣ୍ଡେ ଲୁଗା କିଣିଦେବୁ ମୋତେ। ପଇସା କ'ଣ ପାଇବି? ତୁ କହ। ତେଣେ ବିଲ ବଛା, ଧାନ କଟା, ଚାଷ କାମ କେତେ ପାଇଟି ଅଛି। ରଜା ଘରୁ ଶିସ୍ତୁ, କେତେ କଥା। ତୁ ଲୁଗା କ'ଣ କରିବୁ? ନାଇଁ, ତୁ ଏକା ଜମେଇ ଜମେଇ ଝୋଲା ଟଙ୍କା ରଖିବୁ କାଜଳି ପାଇଁ, ନୁହେଁ? ହଉ। ତର୍କ ଲାଗିଲା। ମାଣ୍ଡିଆ କହିଲା, ଆଚ୍ଛା ଦେଖାଯିବ। ଏ ଟିଣକ ଯଦି ବିକ୍ରି କଟିଯାଏ? ଜିଲି ମୁହଁ ଶୁଖେଇ ଅପେକ୍ଷା କରି ବସି ରହିଲା। ହାଟ ବଢ଼ିଲା। ସାହୁକାର ଛୁଟି ଦେଲା ନାହିଁ। ମାଣ୍ଡିଆ କ'ଣ ଏକୁଟିଆ ପାରିବ? ଆପଣା ବିଲର ଧାନକଟା ମାଣ୍ଡିଆ କଟା ମନେ ପକାଇ ବୁଢ଼ା ଶୁକ୍ରଜାନି ଝୁରି ହୁଏ। ଭାବେ ଗୋତି ହେଲାରୁ ସିନା। ବେଳେ ବେଳେ ଘରକୁ ଆସେ, ସେ ଆସେ, ଟିକ୍ରା ଆସେ। ପୁଣି ସଞ୍ଜର ଚୁଲିନିଆଁ ପାଖେ ବଉଁଶ ଗୋଟାକ ବସି ଭଲମନ୍ଦ କଥା ପକାନ୍ତି। ଆଉ 7-5 ବିଚାର କରନ୍ତି। ରାତି କଟିଗଲେ ପୁଣି ଶୁକ୍ରଜାନି ଗୋତିକୁ ଚାଲିଯାଏ। ଶୁକ୍ରଜାନି ମନ ବ୍ୟସ୍ତ କରେ, ଟିକ୍ରା କରେ ନାହିଁ। ମାଣ୍ଡିଆ ଜାନି କରେ ନାହିଁ। ଜିଲି କି ବିଲି କେହି ମନ ବ୍ୟସ୍ତ କରନ୍ତି ନାହିଁ। ବୁଢ଼ାର ଖାଲି ଅତୀତ ଚିନ୍ତା। ବୁଢ଼ା ହାଡ଼ ଭାଙ୍ଗିଗଲେ ଆଉ ଯୋଡ଼େ ନାହିଁ। ଟୋକାର ଭବିଷ୍ୟତ ଅତୀତର ଖୋଳପାକୁ ତଳକୁ ମାଡ଼ି ମାଡ଼ିକା ତାହାରି ଭିତରୁ ସେ ଉପରକୁ ବଢ଼ି ଲାଗିଛି।
ତଳର ଖୋଳପା ତାର ମନେ ନାହିଁ। ପାହାଡ଼ ଢାଲୁରେ ସାବୁଜା, ମଝିଏ ମଝିଏ ହଳଦୀ ଗରଗର ଅଳସୀ ଫୁଲର ଛବି, ନେଳିଆ ମାଣ୍ଡିଆ, ଫିକା ସାବୁଜା ସୁଆଁ ଫସଲ। ଖରା ଆଉ ଚଳନ୍ତି ରଣ, କୁହୁଡ଼ିରେ ଛବି ବଦଳି ଯାଏ। ମଦ ରାନ୍ଧି ବସିଲେ ତାହାରି କଥା ଖାଲି ମନେ ପଡ଼େ। କେବେ ଝୋଲା ଟଙ୍କା କେଇଟା ସେ ଯୋଗାଡ଼ କରିବ। ମାଣ୍ଡିଆ ଜାନି ଅନ୍ୟମନସ୍କ ହୋଇ ବାହାରକୁ ଅନାଏ। ଭିତରକୁ ଦେଖେ ଖାଲି କାଜୋଡ଼ି। ତାପରେ ଆସିବ କାଜୋଡ଼ି। ଜଙ୍ଗଲ ଭିତରେ କନ୍ଦାଏ ମୂଳଟାଏ ଓପାଡ଼ୁ ଓଟାଡ଼ୁ ଝିଲି ଭାବୁଥାଏ ତାର ବାଗ୍ଲା କଥା। ଫୁଲ ପେନ୍ଥାଏ ପତ୍ରଟାଏ ଛିଣ୍ଡାଇ ଆଣି ମୁଣ୍ଡରେ ଖୋସିଦିଏ। ଆପଣାକୁ ସଜାଏ ସବୁ କାମ ପଛଆଡ଼େ ପାଗଲାର ସ୍ମୃତି। ବିଲି ପିଣ୍ଡାରେ ବସି ପତ୍ରକୁ ପତ୍ର ଯୋଖି ତର୍ଲି ତର୍ଲା ବୋଳେ। ଗୁଣୁ ଗୁଣୁ କରି ଗୀତ ଗାଏ ତାର ଅଣ୍ଡ୍ରା ଠିକ୍ ହୋଇ ନାହିଁ ବୋଲି। ବିଲି ବିଲି ବୋଲି କେହି ଗୀତ ବୋଲି ନାହିଁ। କିନ୍ତୁ ଦିନେ ନା ଦିନେ ତାର ବି ମଣିଷ ଆସିବ ନିଶ୍ଚୟ। ବିଲି ଜାଣେ। ପିଣ୍ଡା ଉପରେ ବିଛା ହୋଇ ପଡ଼ିଥିବା ଶାଳପତ୍ର ହୋଇ ଉଠେ ଗୋଟାଏ ବଡ଼ ଦର୍ପଣ। ତାହାରି ଉପରେ ରଙ୍ଗିଲି ଦୁନିଆ ଦିଶିଯାଏ। କନା ଚାଖଣ୍ଡେ ଲେଖା ପିନ୍ଧିଥାଏ ଟାଙ୍ଗିଆ ଆଉ ପାହୁଙ୍ଗା ପକେଇ ପ୍ରକାର ପ୍ରକାର ହୋଇ ଜୁଆନ୍ ଟୋକା ଚାଲିଯାଆନ୍ତି ସେଥିରେ। ବିଲି ବିଲି ବୋଲି ପାଗଳ। ତାଙ୍କର ଧନ ନାହିଁ। ଏତେ ବଡ଼ ବିପତ୍ତି ଯାଇଛି। ବାପ ଭାଇ ସାହୁକାର ଘରେ ଗୋତି। ଘର ଚାରିକଣ ଓଳେଇ ଆଣିଲେ ପୋଷେ ହେବ ପାଚି ବାହାରିବ ନାହିଁ। କିନ୍ତୁ ଦୁନିଆରେ ସବୁ ଅର୍ଥ ନୁହେଁ। କେବଳ ପେଟ ଚିନ୍ତାରେ ନିଦ କଟେ ନାହିଁ। ଏଣୁ ତେଣୁ ଭାବୁ ଭାବୁ ପଶ୍ଚିମର ଛାଇ ପୂର୍ବକୁ ଢଳାଏ। ଦିନ ଯାଏ ଚାଲେ। ସମୟ ଆଉ ସ୍ୱପ୍ନ, ସ୍ୱପ୍ନ ଆଉ ସମୟ ମିଶିମାଶି ଯାଇ ଗୋଟାଏ ଅନୁଭୂତିମୟ ସଂସ୍ଥିତି ଏହି ଜୀବନ। ଭାରି ଶୀତ। ପୁଷ ମାସ ଗୋଟାକ। ଘରେ ଘରେ ଉହ୍ନେଇ। ଘର ଉଷୁମ ରଖିବାକୁ ପିଣ୍ଡାରେ ଘଷି ନିଆଁ। ଆକାଶରେ ଅଳ୍ପ ଅଳ୍ପ ମେଣ୍ଢା। ରୁମିଆ ମେଘ। ବେଳ 2 ଲାଠି ହେବା ଯାକେ ଭାରି କୁହୁଡ଼ି। ମାଣ୍ଡିଆ ଜାନି ମଦ ରାନ୍ଧେ। ଝୋଲାରେ ପାଣି କଳକଳ ହୋଇଥାଏ। ମାଣ୍ଡିଆ ଜାନି ବତା ଖଣ୍ଡେ ଡେରିଦିଏ ଗଡ଼ାଣି ଝରଣାରେ। ପାଣି ଆପେ ଆପେ ଗଡ଼ି ବାମ୍ଫୁ ଆଣି ହାଣ୍ଡିକୁ ଥଣ୍ଡା କରେ। ମଦ ଜମେ। ମାଣ୍ଡିଆ ଜାନି ଟିଣ ଟିଣ ମଦ ଉଠେଇ ନିଏ। ନିଘଞ୍ଚ ଜଙ୍ଗଲରେ ବାଘ ବାହାରେ ପାରିଧି ପରି। କୁଟୁରା ଲୁଚେ, ହରିଣ ଲୁଚେ, ବାଘ ଛପି ଛପି ଯାଏ। ଜଙ୍ଗଲ ଜମାନ ବୁଲି ବୁଲି ଦେଖେ କିଏ କେଉଁଠି ପୋଡ଼ୁ ହାଣୁଛି। ସାଲୁଟ ଜମାନ। ଅବକାରୀ ଚପରାସୀ ନିଘା କରି କରି ବୁଲେ କେଉଁଠି ମଦ ରନ୍ଧା ହେଉଛି। ତଥାପି କନ୍ଧ ପୋଡ଼ୁ କାଟି ମାଣ୍ଡିଆ ଜାନି ମଦ ରାନ୍ଧେ। ଛଳ ଛଳ ଝରଣାର ପାଣି ଅନ୍ଧାରେ ଅନ୍ଧାରେ ବୋହିଯାଏ। ପଛକୁ ଅନାଏ ନାହିଁ। କାହାରି କାମକୁ କେହି ଅନେଇ ଦେଖେ ନାହିଁ। ସବୁ ସୁନସାନ୍। ମାଣ୍ଡିଆ ଜାନି ମଦ ରାନ୍ଧେ ଆଉ ଭାବେ। ଫୁସ୍ ପର୍ବ। ଖୁବ୍ ବଡ଼ଦିନ। ଟିକ୍ରା ଆଉ ଶୁକ୍ରୁ ଜାନି ଘରକୁ ଫେରିଲେ। ଯୋଡ଼ିଏ ଦିନ ଛୁଟି। ପାହାଡ଼ କରେ କରେ ଅଳସୀ ମରିଯାଇ କହରା ପଡ଼ିଗଲାଣି। ହସ ଲୁଚିଯାଇ ଖାଲି ଉଦାସ। କ୍ଷେତର ପାଚି ଉଠିଗଲାଣି। କ୍ଷେତ ଖାଲି। ଯେତେ ଦୂରକୁ ଆଖି ଯାଉଛି ସାବୁଜା ଜଙ୍ଗଲ କରେ କରେ ଖାଲି ଟାଙ୍ଗରା ପଦର। ଠାଏ ଠାଏ ମାଣ୍ଡିଆ ପାଚିଛି, ଧାନ ପାଚିଛି। କଟା ହୁଏ ନାହିଁ। କ୍ଷେତ ମଝିରେ ଫସଲ ଜଗିବାକୁ ଗୋଟିଏ ଗୋଟିଏ ଖଡ଼ର ପଲା। କେଉଁଠି ବା ଭୂଇଁରେ ତଳେ, କେଉଁଠି ଉପରେ ଗଛ ଡାଳରେ। ଗାଁ କୋଶେଇ ଥାଇ ସଞ୍ଜ ବୁଡ଼ିଲା। ଧାଡ଼ି ଧାଡ଼ି ଢିପ ଆଉ ପାହାଡ଼ ଉପରେ କିଏ କଳାକନା ବୁଲେଇ ଆଣିଲା। ଠାଏ ଠାଏ ଘର ବାହୁଡ଼ା ପଞ୍ଝା ପଞ୍ଝା ଲୋକ। ପାଖ ଝରଣାରୁ ପାଣି ମାଠିଆ ମୁଣ୍ଡେଇ ସ୍ତ୍ରୀ ଲୋକ। ହାତରେ ରଡ଼ନିଆ ଅଟାଟିଏମାନ। କାନ୍ଧରେ ଟାଙ୍ଗିଆ, ଦେହରେ କନ୍ଥା ଆଉ କମ୍ବଳ ବାଟୋଇ ଚାଲିଥାନ୍ତି। ଶୁକ୍ରୁ ଆଉ ଟିକ୍ରା ଗୋଟିଏ ଦଳକୁ ଛାଡ଼ିଦେଇ ଆଉ ଗୋଟିଏ ଦଳର ପିଛା ଧରନ୍ତି। ବାଟ କଟିଯାଏ। ମୁହଁ ଅନ୍ଧାରରେ ଠାଏ ଠାଏ ଉଞ୍ଚ ପାହାଡ଼ର ଢାଲୁରେ ଥିବା ପଦା ଭୂଇଁରେ କ୍ଷେତ ଜଗୁଆଳି ଅଗି ଜାଳିଦେଇ ବସି ବସି ଶିଙ୍ଗା ଫୁଙ୍କୁଥାନ୍ତି। କୁହାଟ ଛାଡ଼ିଥାନ୍ତି। ଏପାଖ ସେପାଖ ଚାହୁଁ ଚାହୁଁ ବାଟ କଟିଗଲା। ପାହାଡ଼ର ଢାଲୁରେ ସର୍ଷୁପଦର ଗାଁର ଆଲୁଅ ଜୁକୁ ଜୁକୁ ହେଲା। ଅନ୍ଧାର ମୁଣ୍ଡେଇ ବାପ ପୁଅ ଯୋଡ଼ିକ ଢାଲୁଏ ଢାଲୁଏ ଉଠିଗଲେ। କାଲି ପୌଷ ପର୍ବ। ଗାଁର ଧାଙ୍ଗଡ଼ା ବସାରୁ ମଶା ଝିଁ ଝିଁ ହେଲା ପରି ଏକ ସଙ୍ଗରେ ଅନେକ ଡୁଙ୍ଗୁଡୁଙ୍ଗା ଝିଣି ଝିଣେଇ ଉଠୁଥାଏ। ଏଇ ସଞ୍ଜ ପହରୁ ଆଜି ଧାଙ୍ଗଡ଼ି ନାଚ ହେବ। କାଲି ପୁଷୁ ପରବ। ପୁଷୁ ପରବର ସକାଳ ହେଲା। କୁହୁଡ଼ିଆ ସକାଳ।
ପୁଟିଂ ନେଶା କାଚ ଝରକା ବାଟେ ଆଲୁଅ ପରି ଦେହ ଶୀତେଇ ଦାନ୍ତ ଠକ ଠକ କରି ଛିଣ୍ଡା ଫୁଟା ଘୋଡ଼ି ଘୋଡ଼ି ହୋଇ ଗୋଟିଏ ଗୋଟିଏ ହୋଇ ସମସ୍ତେ ବାହାରିଲେ ଗାଁ ଗୋଟିକ। ଆଜି ପୁଷୁ ପରବ। ବର୍ଷରେ ଗୋଟିଏ ଦିନ। ପୁଣି ବର୍ଷେ ବୋଲି କଲେ ଆର ବର୍ଷକୁ ବଞ୍ଚିଥିଲେ ପୁଣି। ଆଗକୁ ଅନାଇଲେ ଢେଉ ଢେଉକା ପାହାଡ଼ ମାଳ ଉପରେ ବହଳ ଧଳା କୁହୁଡ଼ି। ତା ଉପରେ କଅଁଳ ଖରା ଲହଡ଼ି ଭାଙ୍ଗୁଛି। ଦିନ ଫିଟିଲା କୁହୁଡ଼ି ରଙ୍ଗେଇ ଭାସିଲା ବଉଦର ପକ୍ଷୀ ରଙ୍ଗେଇ ଆଲୁଅ ଫିଟିଲା। ତଳେ ଏତେ ଜଙ୍ଗଲ ଭିତରେ କାହିଁ କେଉଁଠି ବୁନ୍ଦାଏ ବୁନ୍ଦାଏ ଗାଁ ସୁମାରି ଦିଶୁନାହିଁ। କିନ୍ତୁ ଆଜି ପୁଷୁ ପରବ। ଗୋଟାଏ ଦିନର ଆନନ୍ଦର ପୂଜା କରିବା ପାଇଁ ବୁନ୍ଦା ବୁନ୍ଦା ମଣିଷ ଜୀବନ ଅପେକ୍ଷା କରି ବସି ରହିଛି। କୁହୁଡ଼ିର ତଳେ ତଳେ ଉଠି ବୁଲୁଛି ପ୍ରାଣର ସୁବାସ। ଚଞ୍ଚଳ ଉଠି ମୁହଁରେ ବାସି ପାଣି ନ ଦେଉଣୁ ଗାଁର ଝିଅ ବୋହୂ ରଙ୍ଗମାଟି ଆଣି ଚାଲିଗଲେ ଘର ଲିପାପୋଛା କରିବା ପାଇଁ। ପେଜ ମନ୍ଦିଏ ମନ୍ଦିଏ ଖାଇଦେଇ ଗାଁର ଲୋକେ ଚାଲିଲେ ଜଙ୍ଗଲକୁ କାଠ ହାଣି। ମାଇପେ ମୁଣ୍ଡରେ ତେଲ ମାରିବା, ମୁଣ୍ଡ କୁଣ୍ଡାଇବା, ଲୁଗା ସିଝେଇବା ଏହିସବୁ କାମରେ ଲାଗିଲେ। ଆଜି ପୁଷୁ ପରବ। ବର୍ଷ ଯାକର ଧୂଳିମଳି ଆଜି ସଫା ହେବ। ମାଣ୍ଡିଆ ଜାନି ଥିରି ଥାରି ହୋଇ ତାର ମଦରନ୍ଧା ସ୍ଥାନକୁ ଚାଲିଗଲା। ଆଗରୁ ମହୁଲ ସଢ଼େଇ ହୋଇ ଥୁଆ ହୋଇଛି। ଆଜି ତାର 2 ଟିଣ ମଦ ରନ୍ଧା ହେବ। ବିକ୍ରି ବହୁତ। ପୁଷ୍ପରବ କରି ଚିଲି ଆଉ ବିଲି ତା ସାଙ୍ଗେ ଲାଗି ଲାଗି ଖଦିପଟା ଆଉ ଖଡ଼ୁ କରେଇ ନେଇଛନ୍ତି। ସେ ଦାମ ସେ ଆଜି ଅସୁଲ କରିନେବ। ମାଣ୍ଡିଆ ଜାନି କାମରେ ମନ ଦେଲା। ଟିକରା ଚାଲିଲା କାଠ ହାଣି। ତାକୁ ଖାଲି ଖାଲି ଲାଗୁଥାଏ। ମନେ ପଡ଼ୁଥାନ୍ତି ସାହୁକାର ଘରେ ସେ ମାଟି ବୁହାଳି ଟୋକୀ। କାମ ସାଙ୍ଗେ ସାଙ୍ଗେ ମନରୁ ଫାଳେ ମଧ୍ୟ ସେଠି ସେ ଫୋପାଡ଼ି ଦେଇ ଆସିଛି। ତେଣୁ ଭଲ ଲାଗୁନଥାଏ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଭାଗ ଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।